ହୋଲି ପୂର୍ବରୁ ହର୍ବାଲ୍ ହୋଲି ପ୍ରକୃତି ରଙ୍ଗରେ ରଙ୍ଗାୟିତ ହେଲା ଯୁବପିଢ଼ି। ନେତା, ଅଭିନେତା, ସମାଜସେବୀ, ପରିବେଶବିତ୍ ସମସ୍ତେ ଖେଳିଲେ ହୋଲି। ଦିବ୍ୟାଙ୍ଗମାନଙ୍କ ସହିତ ପ୍ରାକୃତିକ ରଙ୍ଗ ମାଖିଲେ ଅଭିନେତା। ସ୍ୱପ୍ନବତୀ ଫାଉଣ୍ଡେସନ ପକ୍ଷରୁ ରାଜଧାନୀର ଏକ ହୋଟେଲରେ ହୋଇଥିଲା ହର୍ବାଲ୍ ହୋଲି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଟ୍ରାଫିକ୍ ଡିସିପି, ଭୁବନେଶ୍ୱର ସାଂସଦ, ଅଭିନେତା ଆକାଶ, ସବ୍ୟସାଚୀ ପ୍ରମୁଖ ଯୋଗ ଦେଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମତୁଆଲା ହୋଇଥିଲେ ଯୁବପିଢ଼ି। ପୂର୍ବରୁ ହର୍ବାଲ୍ ହୋଲି ସମସ୍ତେ ମତୁଆଲ ହୋଇଛନ୍ତି ଏବଂ ବିଶେଷ କରିକି ଯୁବପିଢ଼ି ସେଥିରେ ପୁରା ମଜି ଯାଇଛନ୍ତି। ଆମେ ଦେଖେଇବୁ, ଭିଜୁଆଲ୍ ଦେଖେଇବୁ ଭୁବନେଶ୍ୱର ରାଜଧାନୀରେ ଏକ ହୋଟେଲରେ କିଭଳି ଭାବରେ ଚାଲିଛି ମଜାମସ୍ତ, ଚାଲିଛି ଡ୍ୟାନ୍ସ, ଚାଲିଛି ସମସ୍ତେ ବର୍ତ୍ତମାନ ନାଚୁଛନ୍ତି, ମତୁଆଲ ହୋଇଛନ୍ତି। ମ୍ୟାଡ଼ାମ୍ଙ୍କୁ କହିବେ କେତେ ମଜା ଲାଗୁଛି ହର୍ବାଲ୍ ହୋଲି ସହିତ ଖେଳିବା ପାଇଁ, ତ ବହୁତ ଏକ୍ସାଇଟେଡ୍। ଦେଖୁଥିବେ ସମସ୍ତେ ମଧ୍ୟ ଡ୍ୟାନ୍ସ କରୁଛନ୍ତି, ମଜା ବି କରୁଛନ୍ତି, ଗୀତର ଚାଳେ ଚାଳେ ଗୀତ ସେପଟେ ବାଜୁଛି, ଏପଟେ ବାଜା ବାଜୁଛି, ଏପଟେ ମଧ୍ୟ ଡ୍ୟାନ୍ସ ହେଉଛି। ବହୁତ ବଢିଆ ଲାଗୁଛି, ଆଉ ଏଇଟା ଗୋଟେ ବହୁତ ବଢିଆ ଇନୋଭେଟିଭ, ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ହୋଲି। ମ୍ୟାଡମ୍ କ'ଣ ବାର୍ତ୍ତା? ହ୍ୟାପି ହୋଲି, କରୋନାକୁ ଡରିବା ଦରକାର ନାହିଁ, ସମସ୍ତେ ହର୍ବାଲ୍ ହୋଲି ଖେଳନ୍ତୁ, ଏଇଟା ଆମ ଦେଶର ପରମ୍ପରା, ସମସ୍ତେ କରନ୍ତୁ। ସମସ୍ତେ ବର୍ତ୍ତମାନ କିଛି ସମୟ ମଜି ଯାଇଛନ୍ତି ଏ ହୋଲି ଖେଳରେ। ଏ ହର୍ବାଲ୍ ହୋଲିରେ ଯେହେତୁ ପ୍ରାକୃତିକ ରଙ୍ଗ ଅଛି, କୃତ୍ରିମ ରଙ୍ଗ ନାହିଁ, ସମସ୍ତେ ମଧ୍ୟ ମଜା ବି ନେଉଛନ୍ତି, ଡ୍ୟାନ୍ସ ବି ହେଉଛି, ଡ୍ୟାନ୍ସ ଗୀତ ବାଜୁଛି, ବାଜା ବାଜୁଛି, ଡ୍ୟାନ୍ସ ବି ହେଉଛି, ଯାହାର ମଧ୍ୟ ଯେଉଁ ମଜା ହୋଇଛନ୍ତି ଯୁବପିଢ଼ି। ଆଉ ବିଶେଷ କରିକି ଅଭିନେତା, ଅଭିନେତ୍ରୀ, ସୋସିଆଲ୍ ଆକ୍ଟିଭିଷ୍ଟ, ସ୍ୱପ୍ନବତୀ ଫାଉଣ୍ଡେସନ୍ର ସଦସ୍ୟ ସମସ୍ତେ ଏଥିରେ ଯୋଗ ଦେଇଥିଲେ, ସମସ୍ତେ ମଧ୍ୟ ଧୁମ୍ ମଜା ବି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରତ୍ୟୁମନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18।